ଯାଜପୁର ନେତାଙ୍କ ନିଦ ହଜାଇଛନ୍ତି ଲିକୁ। ଆକାଶକୁ ଜିଲ୍ଲା ଦାୟିତ୍ୱ ମିଳିଲା ପରେ ଚିନ୍ତାରେ ବିଜେଡି। କେମିତି ଦେବେ ଟକ୍କର, କ'ଣ କରିବେ ରଣନୀତି? ବାଉଳା ଚାଉଳା ହୋଇ କେବଳ କରୁଛନ୍ତି ବୈଠକ। ଲାଗୁଛି ଯାଜପୁର ବିଜେଡି ଏବେ ଥଳକୂଳ ପାଉନି। ବବିଙ୍କ ପରେ ଏବେ ପ୍ରମିଳା ନେବେ କି ଦାୟିତ୍ୱ? ଘନ ଘନ ବୈଠକର ମାନେ କ'ଣ? ହଜିଗଲାଣି ଯାଜପୁର ନେତାଙ୍କ ନିଦ। ଦିନେ ପାୱାର କରିଡରର ସବୁଠାରୁ ଚର୍ଚ୍ଚିତ ଜିଲ୍ଲା ଯାଜପୁର ଆଜି ବି ଚର୍ଚ୍ଚାରେ। କେବଳ ଫରକ ଏତିକି, ସେବେ ବିଜେଡିର ଟାଣୁଆ ନେତା ଓ ବବି ବାବୁଙ୍କ ପାଇଁ ଥିଲା, ଏବେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଓ ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ପାଇଁ। ସେବେ ରାଜ୍ୟ ରାଜନୀତିର ଗୋଟି ଚାଳନା ଯାଜପୁର ନେତାଙ୍କ ହାତରେ ଥିଲା, ଏବେ କିନ୍ତୁ ଲୋକଙ୍କ ସରକାରଙ୍କ ହାତରେ। ଖାସ୍ କରି ଗୋଟିଏ ପଟେ ବବି ଦାସଙ୍କ ପାଇଁ ବିଜେଡି ସଂଗଠନ ଦୁର୍ବଳ ହେଉଥିବା ବେଳେ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ପାଇଁ ବିଜେପି ସଂଗଠନ ସୁଦୃଢ଼ ହେବାରେ ଲାଗିଛି, ଯେଉଁଥିପାଇଁ ଏବେ ଚିନ୍ତାରେ ବିଜେଡିର ଯାଜପୁରିଆ ନେତା। ଭୟ ଏମିତି ଘାରିଛି ଯେ କେମିତି ନିଜ ଅଞ୍ଚଳରେ ଦଳୀୟ ସଂଗଠନକୁ ବଞ୍ଚାଇ ରଖିବେ, ସେଥିପାଇଁ ବାଉଳା ଚାଉଳା ହୋଇଗଲେଣି। ଦଳର ଅବସ୍ଥା ରାଜ୍ୟ ସ୍ତରରେ ଠିକ୍ ନଥିବା ବେଳେ କେମିତି କ'ଣ ଜିଲ୍ଲାରେ ଦଳର ଇଜ୍ଜତ ବଞ୍ଚି ରହିବ, କେବଳ ସେହି ପ୍ରୟାସ ଜାରି ରହିଛି। ଯାହା ବବି ବାବୁଙ୍କ ପାଇଁ ଯାଜପୁରର ଅବସ୍ଥା ଏବେ ଯାହା, ତାକୁ ସୁଧାରିବା ପାଇଁ କାଳେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ନେତ୍ରୀ ପ୍ରମିଳା। ସବୁ ନେତାଙ୍କୁ ଡାକି ଘନ ଘନ ବୈଠକ କରି କେମିତି ସରକାରୀ ଦଳକୁ ମାତ୍ ଦେବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ପ୍ରମିଳା। କିନ୍ତୁ ବାସ୍ତବରେ ଏହି ରଣକୌଶଳ କେତେ କାର୍ଯ୍ୟକାରୀ ହୋଇପାରିବ, ତାହା ତ ଭଗବାନଙ୍କୁ ଜଣା। ସେପଟେ କିନ୍ତୁ ଲିକୁ ଯାଜପୁରରୁ ବିଜେଡିକୁ ସାଫ୍ କରିବା ପାଇଁ ପଣ କରିସାରିଥିବା ବେଳେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report,